Hello, hi, this is Kiran. Welcome to a new fresh vlog. ଆଜି ସ୍କୁଲରୁ ଫେରିବା ବେଳେ ବାଟରେ ସୁଇଟ୍ କର୍ନ ବିକ୍ରି ହେଉଥିବା ଦେଖିଲି। ବାସ୍ ଦୁଇଟା ନେଇ ସିଧା ରୁମ୍ ପଳେଇ ଆସିଲି। ରୁମ୍ରେ ପହଞ୍ଚିବା ମାତ୍ରେ ମିଶନ ହୋଇଗଲା ଷ୍ଟାର୍ଟ। ଆଉ ମିଶନର ନାଁ ଥିଲା ସୁଇଟ୍ କର୍ନ ରୋଷ୍ଟ। ଆଉ ସତ କହିବାକୁ ଗଲେ ନିଜେ ପୋଡ଼ି ଖାଇବାର ଟେଷ୍ଟ ଟିକେ ଡିଫରେଣ୍ଟ ଲେଭେଲର ଥାଏ। ଚାଲନ୍ତୁ ଆପଣମାନେ ମଧ୍ୟ ଏଇ ଛୋଟ ମଜାଦାର ମୁହୂର୍ତ୍ତଟିକୁ ଉପଭୋଗ କରନ୍ତୁ। ତାପରେ ସୁଇଟ୍ କର୍ନକୁ ଏମିତି ଏପଟ ସେପଟ ଘୁରେଇ ଘୁରେଇ ପୋଡ଼ିଲୁ ଯେମିତି ଫଟୋ ସୁଟ୍ ପାଇଁ ସବୁ ଆଙ୍ଗେଲ କଭର କରୁଛି। ସୁଇଟ୍ କର୍ନକୁ ଟିକେ ଏପଟେ ଟିକେ ସେପଟେ ପୁରା ଭିଆଇପି ଟ୍ରିଟମେଣ୍ଟ ଦେଲୁ। ଶେଷରେ ସେ ମଧ୍ୟ କହିଦେଲା ବାସ୍ ଭାଇ ଏବେ ମୁଁ ରୋଷ୍ଟ ହୋଇଗଲି। ଆଉ କିଛି ମିନିଟର ଘୁରାଘୁରି ପରେ ଆମ ସୁଇଟ୍ କର୍ନ ପୁରା ଗୋଲ୍ଡେନ ବ୍ରାଉନ୍ ହେଇଯାଇଥିଲା। ଏମିତି ଲାଗୁଥିଲା ମାଷ୍ଟର ସେଫର ଜଜ୍ ମାନେ ମଧ୍ୟ ଗୋଟେ ବାଇଟ୍ ମାଗିବେ। ସୁଇଟ୍ କର୍ନ ରେଡି ହେଇଯିବା ପରେ ଟିକେ ଲୁଣ ଟିକେ ଲଙ୍କାଗୁଣ୍ଡ ଆଉ ଅଧା ଲେମ୍ବୁର ଫାଇନାଲ ଟଚ୍। ବାସ୍ ତାପରେ ତାର ଡୋକଟା ଏମିତି ବଦଳିଗଲା ଯେ ଦେଖିଲେ ହିଁ ଜିଭରୁ ପାଣି ଆସି ଯାଉଥିଲା। ସେତେବେଳେ ବୁଝିଗଲୁ ଡାଏଟ୍ ଆଜି ଛୁଟିରେ ଟେଷ୍ଟ ଆଜି ଡ୍ୟୁଟିରେ। ତାପରେ କ'ଣ ଆମେ ସାଙ୍ଗମାନେ ମିଶିକି ମକା ଏମିତି ଆକ୍ରମଣ କରୁଛି 2 ମିନିଟ୍ ପରେ ପ୍ଲେଟ୍ରେ ଗୋଟିଏ ଦାନା ବି ମାଟି ରହିଲାନି। ପରିଶେଷରେ କହିବାକୁ କିଛି ନାହିଁ ଦେଖିବାକୁ କିଛି ନାହିଁ କାରଣ ସବୁ ସଫା ହେଇଗଲା। ଆଶା କରୁଛି ଆଜିର ଏହି ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ।